মন ভাব চলিব নাই। সমান কামকু সমান ধর্ম আমার দাবি, সমান কামকু সমান ধর্ম আমার দাবি। ମୋର 2017 ମସିହାରୁ ମୋର ଜୁନିୟର ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ BA ଗ୍ରାଜୁଏସନ୍ କରାହେଇଛି ୱିଥ୍ କମ୍ପ୍ୟୁଟର ନଲେଜ୍, କିନ୍ତୁ ଆମର ସେଇ ମ୍ୟାଟ୍ରିକ୍ ସ୍ତରରେ ଆମକୁ ପେମେଣ୍ଟ ଦିଆହେଉଛି। ତ 1900 ଆମ ଗ୍ରେଡ୍ ପେ ଅଛି, ତ ଆମର ଦାବି ଅଛି କି 4200 ଗ୍ରେଡ୍ ପେ ଆମର କରାଯାଉ। ତ ସେଇଥିପାଇଁ ଆମେ 22 ମେ'ରୁ 31 ମେ' ପର୍ଯ୍ୟନ୍ତ କଳାବ୍ୟାସ ଧାରଣ କରିଥିଲୁ। ତ ଆଜିଠୁ ସମୂହ ଛୁଟିରେ ଅଛୁ, ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନାହାନ୍ତି ସେତେ ପର୍ଯ୍ୟନ୍ତ ଛୁଟିରେ ରହିବୁ। ତ ସରକାରଙ୍କୁ ନିବେଦନ କରୁଛୁ କି ଆମ ଦାବି ଯଥାଶୀଘ୍ର ମାନି ନେବା ପାଇଁ ନିବେଦନ କରୁଛୁ ଆଉ। ରାଜ୍ୟସ୍ତରୀୟ ଅମଲା ସଂଘର ନିର୍ଦ୍ଦେଶକ୍ରମେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା ପାଇଁ ବାଲେଶ୍ୱର ଜିଲ୍ଲା ମିଳିତ ଅମଲା ମଞ୍ଚ ତରଫରୁ ବିଭିନ୍ନ ବ୍ଲକର ବିଭିନ୍ନ ବିଭାଗର ଅମଲାମାନେ ବ୍ଲକ ଆଗରେ ସମୂହ ଛୁଟି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଲକ୍ଷ୍ୟ ଆମର ଏଇଟା ଗୋଟେ ଯେଉଁ ଐତିହାସିକ ଲକ୍ଷ୍ୟ ଏଇଟା ପୂରଣ ହେବାକୁ ଯାଉଛି। ଯେଉଁ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହିଛି ଯେଉଁ ଅମଲାମାନଙ୍କ ପ୍ରତି, ସେଥିପାଇଁ ଆଜି ଅମଲା ମିଳିତ ଅମଲା ମଞ୍ଚ ଷ୍ଟ୍ରାଇକ୍ କରିଛି। ଯେ June 1ରୁ ଆମେ କଲମ ଛାଡ଼ ଆନ୍ଦୋଳନର ମଧ୍ୟ ଡାକରା ଦେଇଛୁ ସାରା ଓଡ଼ିଶାରେ। ଯେଉଁ ଆମର ଲକ୍ଷ୍ୟ 4200 ଗ୍ରେଡ୍ ପେ, 9300 ବେସିକ୍ ଉପରେ ଦରମା ନେବୁ, କାରଣ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ସମାନ ଭିତରେ ଦରମାଟା ବି ଦରକାର, ଆମ ନ୍ୟାଯ୍ୟ ଦାବି ସେଇଟା ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଭଳିଆ କଲମ ଛାଡ଼ ଆନ୍ଦୋଳନ ଜାରି ରଖିବୁ। ସେହି କ୍ରମରେ ସୋର ବ୍ଲକ, ତହସିଲ, ପୌରପାଳିକା, କୃଷି ବିଭାଗ, ଶିକ୍ଷା ବିଭାଗ, ଡାକ୍ତରଖାନା, PWD, RD ଭଳି ବିଭିନ୍ନ ବିଭାଗର ଅମଲାମାନେ ଯୋଗଦେଇ ସରକାର ତାଙ୍କର ଏକମାତ୍ର ଦାବି ଯଦି ନ ଶୁଣନ୍ତି ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ସେପଟେ ଅମଲାଙ୍କ ସମୂହ ଛୁଟି ସହିତ ଧାରଣା ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ସଠିକ୍ ରୂପେ ହୋଇପାରୁନାହିଁ, ତେଣୁ ନିଜର କାର୍ଯ୍ୟ ନେଇ ଆସୁଥିବା ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ତ ମାତ୍ର ଗୋଟିଏ ଦାବି, ଆମର ମାନ୍ୟବର ସରକାର ଆମର ଶିକ୍ଷାଗତ ଯୋଗ୍ୟତା 2017 ମସିହାର କରିଲେ ମିନିମମ୍ କ୍ୱାଲିଫିକେସନ୍ ହେଲା ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍। ତେଣୁ ଏହି ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ମାନ୍ୟବର ସରକାରଙ୍କଠାରେ ଗୋଟିଏ ଦାବି ଉପସ୍ଥାପନ କରୁଛୁ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଗ୍ରେଡ୍ ପେ 4200 ବା Level 9 ଆମକୁ ପ୍ରଦାନ କରନ୍ତୁ। ଆମେ ଏଥିପାଇଁ ପ୍ରତ୍ୟେକ ହେଡ଼୍ ଅଫ୍ ଦି ଅଫିସ୍, ହେଡ଼୍ ଅଫିସ୍ ଏବଂ ସବୁ ଡିପାର୍ଟମେଣ୍ଟର ଯେଉଁମାନେ ହେଡ଼୍ ଅଫ୍ ଅଫିସ୍ ଅଛନ୍ତି ସେମାନଙ୍କୁ ଅଲ୍ଟିମେଟ୍ କପି ପ୍ରଦାନ କରିଥିଲୁ, ଏବଂ 147 ମାନ୍ୟବର ବିଧାୟକମାନଙ୍କୁ ମଧ୍ୟ ଆମେ ଅଲ୍ଟିମେଟ୍ କପି ପ୍ରଦାନ କରିଥିଲୁ। ତାଙ୍କ ଦ୍ୱାରା ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିଥିଲୁ, ଏବଂ ମାନ୍ୟବର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଅଲ୍ଟିମେଟ୍ କପି ଦେଇଥିଲୁ। ଆମର ତ ଥିଲା 22ରୁ 31 ତାରିଖ ପର୍ଯ୍ୟନ୍ତ, 22 ମେ'ରୁ 31 ମେ' ପର୍ଯ୍ୟନ୍ତ ଥିଲା ଆମେ କଳାବ୍ୟାଚ୍ ପରିଧାନ କରିଥିଲୁ, ଏହା ମଧ୍ୟ ଆମେ ସକ୍ସେସ୍ ହେଇଛୁ। ଆମର ସବୁ ଅମଲା ଭାଇ ଭଉଣୀମାନେ ସମସ୍ତେ କଳାବ୍ୟାଚ୍ ପରିଧାନ କରି ସରକାରଙ୍କର କାର୍ଯ୍ୟରେ ଲିପ୍ତ ଥିଲେ। ତେଣୁ 31 ତାରିଖ ସୁଦ୍ଧା ମାନ୍ୟବର ସରକାର ଯେତେବେଳେ ଆମର ଦାବି ନ ଶୁଣିଲେ ଆମେ ବାଧ୍ୟ ହୋଇ June 1ରୁ ବା ଆଜିଠୁ ଆମେ ସମସ୍ତେ ସମୂହ ଛୁଟିରେ ଅଛୁ। ଯେତେ ପର୍ଯ୍ୟନ୍ତ ମାନ୍ୟବର ସରକାର ଆମ ଦାବିକୁ ନ ଶୁଣିବେ ଆମେ ସେତେଦିନ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିବୁ। ଜିନ୍ଦାବାଦ।